ଆସନ୍ତା କୋଡ଼ିଏ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ସମ୍ଭାବନା ରହୁଛି କେତେକ ସ୍ଥାନରେ ଘନ କୁହୁଡ଼ିର ସମସ୍ୟା ବି ସୃଷ୍ଟି ହୋଇପାରେ ଓଡ଼ିଶା ଉପକୂଳର ବଙ୍ଗୋପସାଗରରେ ଗୁରୁଚାପ ବଳୟ ଯୋଗୁଁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘନ କୁହୁଡ଼ି ଘେରି ରହୁଛି ଏହା ସହ ଆଜି ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏ ନେଇ ଅଠର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ପାଗ କୋହଲା ରହିଛି ଆସନ୍ତା ଏକୋଇଶ ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରତିନିଧି ଅନିତା ଦାସ ଅନିତା ଏହିଭଳି ପାଣିପାଗ ଆଗକୁ କେତେଦିନ ଲାଗି ରହିବ କୁହୁଡ଼ିର କେତେ ମାତ୍ରାରେ ପ୍ରଭାବ କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ କରି ରହିବ ବର୍ଷାର ପରିମାଣ କ'ଣ କେଉଁ କେଉଁ ଜିଲ୍ଲା ପ୍ରତି ରହିବ ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ଆକଳନ দেখুন বর্তমান রাজ্য উপরে যে দেখা উপকূল বঙ্গোপসাগর অঞ্চলের বর্তমানে গোটি গুরুচাপ বলয় সক্রিয় রয়েছে যা ফল বিভিন্ন স্থানের হালুকার মধ্যম ধরণ বর্ষা নিয়ে আকলন করা এবং সকাল ভুবনেশ্বর কোহলা পাক রয়েছে রাজ্যের বিভিন্ন স্থানের মধ্যে সকাল কতক স্থানের কুহুড়ি সমেত কোহলা পাক অনুভব হয়েছে এবং আসন্তা একুশ তারিখ পর্যন্ত রাজ্যের এভাবে পাগ র এবং আস্তে চব্বিশ ঘন্টায় যে দেখি বিভিন্ন স্থান পাখাপাখি সতেরু আঠটি স্থানের যদি দেখা মধ্যম ধরণের বর্ষা হয়ে পে এনেই

କଳାହାଣ୍ଡି କନ୍ଧମାଳ ରାୟଗଡ଼ା ନବରଙ୍ଗପୁର ନୟାଗଡ଼ ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କର ଲାଇଟରୁ ମଡ଼ରେଟ୍ ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବ ଯାହା କୁହାଯାଉଛି ଏବଂ ଯଦି ଦେଖିବା ଆପଣଙ୍କର ଏକୋଇଶ ଏବଂ ବାଇଶ ତାରିଖରେ ମଧ୍ୟ ଆପଣଙ୍କର ଖୋର୍ଦ୍ଧା ନୟାଗଡ଼ ସମେତ ଗଞ୍ଜାମ ଗଜପତି ପୁରୀ ରାୟଗଡ଼ା କଳାହାଣ୍ଡି କନ୍ଧମାଳ କୋରାପୁଟ ନବରଙ୍ଗପୁର

ଯାହା ଆପଣ ତଥ୍ୟ ରଖୁଛନ୍ତି ଆସନ୍ତା କୋଡ଼ିଏ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ରହିବ ଏବଂ ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ମଧ୍ୟ ଗୋଟିଏ ପ୍ରକାର ଆକଳନ କରାଯାଉଛି ବହୁତ ବହୁତ ଧନ୍ୟବାଦ ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ ପ୍ରତିନିଧି ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ